ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ଆଦିମ ଜନଜାତିମାନଙ୍କୁ ଅଗ୍ରଣୀ କରାଇବା ପାଇଁ ଅନେକ ଯୋଜନା କରାଯାଉଅଛି। ସେଥିମଧ୍ୟରୁ ବିଭିନ୍ନ ଆୟ ସୃଷ୍ଟିକାରୀ ଯୋଜନା ମାଧ୍ୟମରେ ଜୁଆଙ୍ଗ ଉନ୍ନୟନ ସଂସ୍ଥା ଘୋନାସିକା ସହାୟତାରେ ତଳବାରୁଡ଼ା ଗ୍ରାମର ଚିତ୍ତରଞ୍ଜନ ଜୁଆଙ୍ଗଙ୍କୁ ଆର୍ଥିକ ବର୍ଷ 2019-2020 ଆର୍ଥିକ ସହାୟତା ଯୋଗାଇ ଦିଆଯାଇଅଛି। ଉକ୍ତ ସହାୟତା ରାଶିକୁ ବିନିଯୋଗ କରି ସେ ଏକ ମୁଢ଼ିକଳ ପ୍ରତିଷ୍ଠା କରି ନିଜକୁ ରୋଜଗାରକ୍ଷମ କରାଇପାରିଛନ୍ତି। ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଚିତ୍ତରଞ୍ଜନ ଜୁଆଙ୍ଗ, ଗ୍ରାମ ତଳବାରୁଡ଼ା। ମୁଁ ଅପିଲିପି ତରଫରୁ ମୋତେ 2 ଲକ୍ଷ ଟଙ୍କାର ଆଉ ମୁଢ଼ି ମେସିନ୍ ଦେଇଛନ୍ତି। ତ ସେଥିରେ ସପ୍ତାହକୁ 2-3 ଥର ମୁଁ ମୁଢ଼ି ଭାଜିକି ମୋ ବିକ୍ରି ଫିକ୍ରି କରିକି ମାସକୁ ମୋର ମିନିମମ୍ ଅତି 5,000-6,000 ଏମିତି ଏ ଭିତରେ ମୁଁ ଇନକମ୍ କରୁଛି। ସେଇଥିରେ ମୁଁ ମୋର ବର୍ତ୍ତମାନ ଭଲରେ ମୋ ପରିବାରକୁ ଚଳିପାରୁଛି। ତ ସେଇଥିରେ ମୁଁ ଓପିଲିପି ଏବଂ JDA ତରଫ ତାଙ୍କୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ସାର୍।